ଫୁଲକୋବି ଏମିତି ଏକ ପରିବା ତାକୁ ପିଲାଙ୍କୁ ଖୁଆଇବା ଭାରି କଷ୍ଟ। ବାରିରେ ଆମର ଓଲକୋବି ହେଇଛି ତ ପିଲାମାନେ ଖାଉନାହାନ୍ତି। ଆଉ କ'ଣ କରୁଛନ୍ତି ନା ଥାଳି ସାଇଡିକି ସବୁ କାଢ଼ିଦେବେ। ସେଥିପାଇଁ ମୁଁ ଆଜି ଏମିତି କିଛି ବନଉଛି, ମୁଗ ଡାଲିକୁ ଟିକେ ନୂଆ ପ୍ରକାର ବନଉଛି ଯାହାକି ପିଲାମାନଙ୍କୁ ଭଲ ଲାଗିବ। ସେଥିପାଇଁ ବାଡ଼ିରେ ଥିବା ଫୁଲକୋବିକୁ ମୁଁ ନେଇ ଆସିଛି, ତାକୁ କାଟି କୁଟା ଧୋଇ ଧୁଆକି ରେଡ଼ି କରିଦେଇଛି। ତା ସହିତ ନେଇଛି ମୁଁ ପିଆଜ ଟିକେ କଟା, ଆଉ ଅଦା ରସୁଣ ଛେଞ୍ଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ସବୁ, ଆଉ ମୁଗ ଡାଲି ଏମିତି ସବୁ ସଂଗ୍ରହ କରି ନେଇଛି। ତାପରେ ଷ୍ଟାର୍ଟ କଲେ ରୋଷେଇ କରିବା। ଦେଖନ୍ତୁ ମୁଗ ଡାଲିକୁ ଟିକେ ଭାଜି ଦେଇଛି ମୁଁ ଏଠି, କାହିଁକି ନା ମୁଗ ଡାଲି ନ ଭାଜିଲେ ସେଇଟା ଟିକେ ବାସେ ଟିକେ ଇଏ ଭଳିଆ ତ। ତାପରେ ଏଥିରେ ଯେଉଁ ପକେଇବି ମୁଗ ଡାଲି ନ ଭାଜିଲେ ଭଲ ଲାଗିବନି। ସେଥିପାଇଁ ତାର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ଦେଇଛି। ତାପରେ ଭାଜି ହେଇଗଲା ପରେ ତାକୁ କାଢ଼ି ଦେଇକି କଡ଼େଇରେ ତେଲ ଗରମ କରିକି ସେଥିରେ ଭୃଷଙ୍ଗ ପତ୍ର, ପିଆଜ ଏମିତି ସବୁ ପକେଇକି, ତାପରେ ପିଆଜଟି ଭାଜି ହେଇଗଲା ପରେ ସେଥିରେ ପିଆଜ ଟିକେ ଲୁଣ ପକେଇକି ଭାଜି ହେଇଗଲା ପରେ ସେଥିରେ କ'ଣ କଲି ନା ଅଦା ଆଉ ରସୁଣ ଯେଉଁ ଛେଞ୍ଚା ହେଇକି ଥିଲା ତାକୁ ସେଥିରେ ପକେଇ ଦେଇକି ତାକୁ ଟିକେ ଭାଜିକି କଟା ହେଇକି ଥିବା ଯେଉଁ ପରିବା ସେଥିରେ ମୁଁ ପକେଇଦେଲି। ପକେଇ ସାରିଲା ପରେ ତାପରେ କ'ଣ କଲି ନା ଯେଉଁ ସେଥିରେ ଏଡ଼୍ କଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଡ଼୍ କଲି। ତାପରେ ତାକୁ ଟିକେ ଏପଟ ସେପଟ ଦେଇକି କ'ଣ କଲି ନା ସେଥିରେ ଭଜା ହେଇକି ଥିବା ଯେଉଁ ମୁଗ ଡାଲି ତାକୁ ପକେଇଦେଲି। ତାପରେ ସେଥିରେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ିକ ଆଉ ଟିକେ ପକେଇକି ତାକୁ ବିଲାତି ଗୋଟେ ଦେଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେଲି। ତାପରେ ଘୋଡ଼େଇ ଯେତେବେଳେ ଢାଙ୍କୁଣା ଖୋଲିକି ଦେଖିଲି ଯେଉଁ ସେଇଟା ଟିକେ ଦର ସିଝା ହେଇଯାଇଥିଲା, ତାକୁ ଆଉ ଟିକେ ନଉଟେଇ ଦେଇକି ସେଥିରେ ଅଧ ତାଟିଆ ପାଣି ଆଡ଼୍ କଲି। ତାପରେ ତାକୁ ଟିକେ ନାଡ଼ି ଦେଇକି କ'ଣ କଲି ନା ସେଥିରେ ତାକୁ ଆଉ ଟିକେ ଘୋଡ଼େଇକି ରଖିଦେଲି କିଛି ସମୟ ପାଇଁ। ତାପରେ ଘୋଡ଼େଇକି ରଖିଦେଲି, ଦେଖିଲି ଯେଉଁ ଢାଙ୍କୁଣା ଖୋଲିଲା ବେଳକୁ ସେଇଟା ପୁରା ସିଝି ଯାଇଛି। ତ ସିଝି ଯାଇଛି ଯେତେବେଳେ ତାକୁ କ'ଣ କଲି ନା ସେଥିରେ ଗରମ ମସଲା ଟିକେ ପକେଇଦେଲି। ଗରମ ମସଲା ପକେଇକି ତାକୁ ଆଉ ଟିକେ ନାଡ଼ି ଦେଇକି କ'ଣ କଲି, ଦେଖିଲି ସେଟା ପୁରା ବନି ଯାଇଛି ପରଫେକ୍ଟ। ଆଉ ବାସ୍ନା ବି ବଢ଼ିଆ ଆସୁଥିଲା। ପିଲାଙ୍କୁ ତ ଭଲ ଲାଗିବ ମୁଁ ଭାବିଲି। ସତ କି ପିଲାମାନେ ଖାଇଲେ କାହାର କିଛି ଅବଜେକ୍ସନ୍ ନାହିଁ, ଖାଇଦେଲେ ଆରାମରେ। ତ ଏମିତି ଆପଣମାନେ ବି ବନାନ୍ତୁ, ଆପଣଙ୍କ ଘରେ ବି ପିଲାମାନେ ଖାଇବେ ଖୁସିରେ।